ମାମୁଁ ହଁ ଗୋଟେ କଥା କହିଛନ୍ତି ବା କ'ଣ କହୁନୁ? ଆଉ ମୁଁ ଶୁଣିଥିଲି ହନୁମାନ ପଇସା ତମ ପାଖରେ ଅଛି ହଁ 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 ଅଛି ଯେ ମୁଁ ତ ତମର ଏତେ ସେବା ଯତ୍ନ କରୁଛି ମୋ ସ୍ତ୍ରୀ ତମକୁ ଦିନକୁ 4-5 ଥର ପଚାରୁଛି ଖାଇବା କଥା ମତେ ହନୁମାନ ପଇସାଟା ଦେଇଦଉନ ଦେଖିବା ବେଲେ ଗଲାବେଳକୁ ଆଉ ବ୍ୟସ୍ତ କାହିଁ ଆଉ ଆମ ବ୍ୟାଗଟା ନେଇଯିବି ଘର ଭିତରେ ନାଇଁ ବ୍ୟାଗ୍ କଥା ହେଲେ କ'ଣ ହେଲେ ମାଇଁ ମନା କରୁଛି ବୁଝିଲି କି ବ୍ୟାଗ୍ଟା ତମେ ହସ୍ତାନ୍ତର କରିବନି 17-18 ଆରେ ଯୋଉ ଯାଉନି ହଁ ତାଙ୍କ ଘରକୁ ଗୋଟେ ବୁଢ଼ା ଆସିଛି ହନୁମାନ ପଇସା ରଖିଛି ରେ ହଁ ମୁଁ କ'ଣ ଜାଣିନି ହଁ କ'ଣ 15-18 ଲକ୍ଷ ଟଙ୍କା ହବ ଆଉ ଗୋଟେ କଥା ଜାଣିଛୁ ନା ନାଇଁ ସେ ବୁଢ଼ାକୁ ବୁଢ଼ା ଘରେ କେହି ପୁରଉନାହାନ୍ତି ବାହାରେ ଖଟିଆ ପକେଇକି ଶୋଉଛି ସେ ପୁଟୁଳି ଭିତରେ ପଇସାଟା ରଖିଛି ଚୋରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଉ ଛାଡ଼ କାଳିଆ 10 ଟିକା ହେଲେ 10 ପଇସା ପାଇଁ କେଉଁ ପାଇଁ ବାଡ଼ି ବାଡ଼ି ହଉଛନ୍ତି